ଫସଲ ଉଜାଡ଼ିଥିଲା ଚକଡ଼ା ପୋକ ନିମ୍ନମାନର କୀଟନାଶକ ବ୍ୟବହାର ଯୋଗୁଁ ପୋକ ନିୟନ୍ତ୍ରଣ ହୋଇପାରିନଥିବା ଅନୁସନ୍ଧାନରୁ ଜଣାପଡ଼ିବା ପରେ କାର୍ଯ୍ୟାନୁଷ୍ଠାନ ନେଇଛି କୃଷି ବିଭାଗ କୀଟନାଶକ ପ୍ରସ୍ତୁତ କରିଥିବା 11ଟି କମ୍ପାନୀ ବିରୋଧରେ କାର୍ଯ୍ୟାନୁଷ୍ଠାନ ହୋଇଥିବା କହିଛନ୍ତି କୃଷି ସଚିବ ସୌରଭ ଗର୍ଗ 100ଟି ସ୍ଥାନରେ ଚଢ଼ାଉ କରାଯିବା ସହିତ ଏହିସବୁ କମ୍ପାନୀର କୀଟନାଶକ ବିକ୍ରି ଉପରେ ରୋକ ଲଗାଯାଇଛି 11ଟି କମ୍ପାନୀ ଏବଂ ବିକ୍ରେତାଙ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି କରାଯାଇଛି ଏଥିସହିତ ପେଷ୍ଟ କଣ୍ଟ୍ରୋଲ ଲାବୋରେଟୋରୀ ପ୍ରତିଷ୍ଠା ପାଇଁ କେନ୍ଦ୍ରକୁ ଅନୁରୋଧ କରାଯାଇଛି 1714 କୋଟି ଟଙ୍କା ଦେବାକୁ କେନ୍ଦ୍ରକୁ ଅନୁରୋଧ କରାଯାଇଥିବା କୃଷି ଉତ୍ପାଦନ କମିଶନରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ କୁହାଯାଇଛି।